ହାଏ ଗାଇସ୍, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ କାଦମ୍ବିନୀକୁ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ପେଟର ଚର୍ବିକୁ କମ୍ କରିବା ପାଇଁ ଗୋଟେ ହୋମ୍ ରେମେଡ଼ି, ଯେଉଁଟା ଆପଣଙ୍କର ୱେଟ୍କୁ 7 ଦିନରେ 7 କେଜି ପର୍ଯ୍ୟନ୍ତ କମେଇ ପାରିବ। ଯଦି ଆପଣଙ୍କର ପ୍ରେଗନେନ୍ସି ପରେ ମଧ୍ୟ ବେଲି ଫ୍ୟାଟ୍ ହୋଇଯାଇଛି ତାହେଲେ ଆପଣ ତାକୁ ମଧ୍ୟ କମ୍ କରିପାରିବେ। ଯଦି ଆପଣଙ୍କର ପେଟ ଲୁଜ୍ ହୋଇଯାଇଛି ତାହେଲେ ଆପଣ ତାକୁ ମଧ୍ୟ ଟାଇଟ୍ କରିପାରିବେ। ଆଉ ବହୁ ଚେଷ୍ଟା କଲା ପରେ ବି ଯଦି ଆପଣ ଆପଣଙ୍କ ୱେଟ୍କୁ କମ୍ କରିପାରୁନାହାନ୍ତି ତାହେଲେ ଆପଣ ଏଇଟା କଲେ ଆପଣ ଆପଣଙ୍କ ୱେଟ୍କୁ ମଧ୍ୟ କମ୍ କରିପାରିବେ। ତ ଚାଲନ୍ତୁ ଜାଣିବା ଆଜି ଏହି ହୋମ୍ ରେମେଡ଼ିକୁ ଆମେ କେମିତି ତିଆରି କରିବା ଏବଂ ଏହାକୁ ଆମେ କେମିତି ୟୁଜ୍ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ବସାଇବା ଏବଂ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇସାରିଲା ପରେ ଆମେ ସେଥିରେ ପକାଇବା 1 ଚାମଚ ଜିରା। ପେଟର ଚର୍ବିକୁ କମ୍ କରିବାର ରେମେଡ଼ି ପାଇଁ ମୁଁ ପ୍ରଥମେ ଏଠି ନେଇଛି ଜିରା। ଜିରା ଆମ ଖାଇବାକୁ ହଜମ କରିଥାଏ, ଏସିଡ଼ିଟିରୁ ବି ଆମକୁ ରକ୍ଷା କରିଥାଏ, ସ୍କିନ୍କୁ ବହୁତ ହେଲ୍ଦି ମଧ୍ୟ କରିଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆକୁ ଆମେ 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇଟା ଯେତେବେଳେ ଭଲସେ ଫୁଟିଯିବ, ପାଣିର କଲର୍ ମଧ୍ୟ ଚେଞ୍ଜ ହୋଇଯିବ, ସେତେବେଳେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ଗୋଟେ ଗ୍ଲାସ୍ ନେବା ଏବଂ ଏହି ଜିରା ପାଣିକୁ ଆମେ ଗୋଟେ ଛଙ୍କା ସାହାଯ୍ୟରେ ଛାଣି ନେବା। ଏହି ପାଣିକୁ ଆମେ ଏବେ ଥଣ୍ଡା ହେବା ପାଇଁ ରଖିଦେବା। ଯେଉଁ ସମୟ ଭିତରେ ଜିରା ପାଣିଟା ଥଣ୍ଡା ହେଉଥିବ ସେହି ସମୟ ଭିତରେ ଆମେ ଗୋଟେ ଛୋଟ ଖଣ୍ଡେ ଅଦା ନେବା, ଆଉ ଅଦାକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆପଣ ଯଦି ଚାହିଁବେ ତାକୁ ଛେଚି ମଧ୍ୟ ପାରିବେ, କାହିଁକିନା ଆମକୁ ଏଠି ଅଦାର ରସ ଦରକାର। ଆପଣ ଅଦାକୁ ଛେଚିକି ମଧ୍ୟ ତା'ର ରସ କାଢ଼ିପାରିବେ। ମୁଁ ଏଠି ଅଦାକୁ ଭଲ ଭାବରେ କୋରି ନେଇଛି, ତାକୁ ଏବେ ମୁଁ ଚିପୁଡ଼ିକି ତା'ର ରସ କାଢ଼ିନେବି। ସେଥିରେ ଯେତିକି ରସ ଥିବ ସବୁ ରସ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଅଦା ମଧ୍ୟ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ, ଆମର ହେଲ୍ଥକୁ ଭଲ ରଖିଥାଏ। ଅଦା ଆମକୁ ଥଣ୍ଡାରୁ ମଧ୍ୟ ରକ୍ଷା କରିଥାଏ, ତ ଅଦା ଆମ ଦେହ ପାଇଁ କିଛି ବି ଖରାପ ନୁହେଁ। ଦେଖନ୍ତୁ ମୁଁ ଅଦାର ରସ କାଢ଼ି ନେଇଛି। ଏବେ ଆମେ ଯେଉଁ ପ୍ରଥମେ ଜିରା ପାଣିକୁ ଛାଣିକି ରଖିଥିଲେ ସେଇଟା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ସେଇ ଜିରା ପାଣିରେ ଅଦାରସ ମିଶାଇବା। ଅଦାରସ ମିଶାଇ ସାରିଲା ପରେ ମୁଁ ଫାଳେ ଲେମ୍ବୁ ନେଇଛି, ଲେମ୍ବୁରୁ ମୁଁ ମଞ୍ଜି କାଢ଼ି ନେଇଛି। କାଢ଼ି ସାରିଲା ପରେ ଆମେ ଲେମ୍ବୁରୁ 8-10 ବୁନ୍ଦା ସେଥିରେ ପକାଇବା, ବେଶୀ ଆପଣ ପକାଇବେନି। ଲେମ୍ବୁ ପକାଇ ସାରିଲା ପରେ ଆମେ ସେଥିରେ 1 ଚାମଚ ମହୁ ମିଶାଇବା। ମହୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁ ଜିନିଷ ତା ଦେହରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ ଏଇଟା ଭଲ ଭାବରେ ମିଶିଯାଇଛି ଏବଂ ଏଇଟା ପୁରା ରେଡ଼ି ମଧ୍ୟ ହୋଇଯାଇଛି। ଏଇଟା ହେଉଛି ଆମ ପେଟର ଚର୍ବିକୁ କମ୍ କରିବା ପାଇଁ ହୋମ୍ ରେମେଡ଼ି। ଆର ଟେଷ୍ଟ ବହୁତ ଭଲ ଅଛି, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି ଏଇଟାକୁ ପିଇବା ପାଇଁ। ଏଇଟା ଆପଣ ରେଗୁଲାର ପିଅନ୍ତୁ ଏବଂ ଆପଣଙ୍କ ପେଟର ଚର୍ବିକୁ କମ୍ କରନ୍ତୁ, ଆପଣଙ୍କ ୱେଟ୍କୁ କମ୍ କରନ୍ତୁ ଏବଂ ଆପଣ ସ୍ଲିମ୍ ଆଉ ଟ୍ରିମ୍ ହୋଇଯାଆନ୍ତୁ। ଏବେ ମୁଁ ଆପଣଙ୍କୁ କହିବି ଏଇଟାକୁ ଆମେ କେଉଁ ଟାଇମ୍ରେ ପିଇବା ଦରକାର। ଏଇଟାକୁ ଆପଣ ସକାଳେ ଖାଲି ପେଟରେ ପିଇପାରିବେ ଏବଂ ସନ୍ଧ୍ୟାରେ ମଧ୍ୟ ଖାଲି ପେଟରେ ପିଇପାରିବେ, କିନ୍ତୁ ଧ୍ୟାନ ଦେବେ ଯେମିତି ପେଟ ଖାଲି ଥିବ ଆପଣ ସେଇ ଟାଇମ୍ରେ ପିଇବେ। ଖାଇବା ଖାଇସାରିଲାର 2-3 ଘଣ୍ଟା ପରେ ଆପଣ ସନ୍ଧ୍ୟା ଟାଇମ୍ରେ ଏଇଟା ପିଇପାରିବେ। ଯଦି ଖାଇବା ଖାଇସାରିଲା ପରେ ଆପଣ ଏଇଟା ପିଇବେ ତାହେଲେ ଆପଣଙ୍କୁ ଏଇଟା ଏତେ ଇଫେକ୍ଟ ଦେବନି। ଆପଣ ଖାଲି ପେଟରେ ଯଦି ପିଇବେ ଏଇଟା ଆପଣଙ୍କୁ ସେତେ ଇଫେକ୍ଟ ଦେବ। ଆପଣ ଏଇଟା ରେଗୁଲାର ପିଇକି ଦେଖନ୍ତୁ ଆପଣଙ୍କର ୱେଟ୍ କେଉଁ ହିସାବରେ କମୁଛି, ଆଉ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋର ଆଜିର ଏଇ ରେମେଡ଼ିଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବାଏ।